ଶେଷରେ ମିଳିଲା ନ୍ୟାୟ। ବଲାଙ୍ଗୀର ଧୂମାମରା ମୃତ ବ୍ୟକ୍ତିଙ୍କ ଜମି ଠକେଇ ଘଟଣା। ଠକେଇର ଶିକାର ମୃତ ହର୍ଷ ସାନଙ୍କ ପରିବାରର ଜମିକୁ ଫେରସ୍ତ କରିଛି ଜିଲ୍ଲା ପ୍ରଶାସନ। ଗତ 2005ରେ ଧୂମାମରାର ହର୍ଷ ସାନଙ୍କ ମୃତ୍ୟୁ ଘଟିଥିଲେ ବି 2021ରେ ନକଲି ବ୍ୟକ୍ତିଙ୍କ ଜରିଆରେ ହର୍ଷଙ୍କ ନାମରେ ଥିବା 1.5 ଏକର ଜମି ଠକେଇ କରିଥିଲେ। ଜମି ମାଫିଆ ମାଧବ ପୃଷ୍ଟି ତାର ସ୍ତ୍ରୀ ଲବଣ ପୃଷ୍ଟି ନାଁରେ କରିଥିଲା ହଡ଼ପ। 49 ଡିସମିଲ ଜମିର ସେଲ୍ଡିର ଥିବାବେଳେ ବାକି 99 ଡିସମିଲ ଜମି ବିନା ରେଜିଷ୍ଟ୍ରେସନରେ ଲବଣୀଙ୍କ ଖାତାକୁ ଯାଇଥିଲା। ଏନେଇ ହର୍ଷଙ୍କ ପୁଅ ଅବଦୁଲ ସଦର ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଘଟଣାରେ 6 ଜଣ ଗିରଫ ହୋଇ ଜେଲ୍ରେ ଥିବାବେଳେ ତତ୍କାଳୀନ ତହସିଲଦାର ଓ ତତ୍କାଳୀନ DSR ଫେରାର ଅଛନ୍ତି। ଜମି ହସ୍ତାନ୍ତର ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର। ଫେରି ପାଇଛୁ, ଏଇଟା ସେଥିଲେ ଆମର ଜମି ଆସୁ ବୋଲିକିରି ଆମେ ଆଶା କରିକିରି ଚାହିଁଛୁ। ଆମ ସରକାର ଲାଗି ଆମର ଲାଗି ବହୁତ ଏଇଟା ଲଢ଼େଇ ଲାଗିଛୁ। ଆମେ ନନ୍ଦୀଘୋଷ ଟିଭିକେ ବହୁତ ଧନ୍ୟବାଦ, କିନ୍ତୁ ଆମର ଲାଗି ବହୁତ ପରିଶ୍ରମ କଲେ, ଆମକୁ ବହୁତ ସାହାଯ୍ୟ କଲେ। ଆମର ଜାଗାଟା ଯେନ୍ଟା ପଳେଇ ଯାଇଥିଲା, ଆମର ଜାଗା ଫେର ଫେରସ୍ତ କରିକିରି ଆଣିଦେଲି। ବହୁତ ବହୁତ ଲୋକ ଲାଗିକରି ଆମକୁ ବହୁତ ସହଯୋଗ କଲେ। ଆମେ ଜାଗା ଠକି ନେଇଥିଲେ ବୁଆ, ଆମର ଘରେ ରନ୍ଧା ଆଣି ବସେଇ ଆମେ କାନ୍ଦି ମରୁଥିଲୁ, ଆମର ଆଖି ନିନି କିଏ ମାରିଦେବା କେଁ, କିଏ ପିଟି ଦେବା କେଁ। ସାଣ୍ଢ ପରିବାରକୁ 99 ଡିସମିଲ ଜମିର ପଟ୍ଟା ହସ୍ତାନ୍ତର କରିଛି ଜିଲ୍ଲା ପ୍ରଶାସନ। ଅବଶିଷ୍ଟ ଜମି କେବେ ଫେରିବ ତାହାକୁ ଚାହିଁ ରହିଛନ୍ତି ସାଣ୍ଢ ପରିବାର, ଏହାସହ ଦାବି କରିଛନ୍ତି ସୁରକ୍ଷା। କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅନ୍ୟ ଅଧିକାରୀମାନଙ୍କୁ ଶୀଘ୍ର ଗିରଫ ପାଇଁ ସରକାରଙ୍କ ନିକଟରେ କରାଯାଇଛି ଦାବି। ଏମାନେ ଯଦି ଗୋଟେ ଜମି ଆପଣ ଫେରାଇଛନ୍ତି, ଯେଉଁମାନେ ଅନେକ ଲୋକଙ୍କର ଜମି ଏମିତି ହଡ଼ପ ହେଇଛି, ଅନେକ ଲୋକ ଏଠି ତଳି ତଳାନ୍ତ ହେଇଛି, ସେମାନଙ୍କର ଜମି ଫେରାଇ ପାରିବେ କି? ମୋର ସିଧା ପ୍ରଶ୍ନ, ସେମାନଙ୍କୁ ଫେରାଇ ପାରିବେ କି? ତେଣୁକରି ତଦନ୍ତକୁ ରୋକା ନଯାଉ, ଆଉ ଯେଉଁମାନଙ୍କର ଇନଭଲ୍ଭମେଣ୍ଟ ଅଛି ସେମାନଙ୍କୁ ଯଥାଶୀଘ୍ର ବନ୍ଧାଯାଉ ଏବଂ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବାର ଲାଗି ଚେଷ୍ଟା କରାଯାଉ। ନାଇଁ, ଏଇଟା ତ କେମିତି ହେଇଥିଲା ସେଇଟା ପୋଲିସରେ ସେଇଟା କେସ୍ ଅଛି ଏବଂ ପୋଲିସ ତା'ର ଡିଟେଲ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ସେଇଟା ପୋଲିସ ହିଁ ତା'ର ଆପ୍ରୋପ୍ରିଏଟ୍ କୋର୍ଟରେ ତା'ର ଏଭିଡେନ୍ସ ପ୍ରେଜେଣ୍ଟ କରିବେ ଏବଂ ସେଥିରୁ ହିଁ ଜଣାପଡ଼ିବ ଯେ କିଏ ଏଥିପାଇଁ ଦାୟୀ। ନନ୍ଦୀଘୋଷ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଏବେ ତାଙ୍କ ଖାତାକୁ 1 ଏକର ଜମି ଫେରିଛି। ଆହୁରି ମଧ୍ୟ 39 ଡିସମିଲ ଜମି ଏବେ ଫେରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଚାଲିଛି। ତତ୍କାଳୀନ DRS ଓ ତହସିଲଦାର କେବେ ଜେଲ୍ ଯିବେ ଓ ଏମାନେ ନ୍ୟାୟ ପାଇବେ ତାହାକୁ ନେଇ ଅପେକ୍ଷା କରିଛନ୍ତି ସାଣ୍ଢ ପରିବାର। ବଲାଙ୍ଗୀର ଧୂମାମରା ଗାଁରୁ ଦୀପକ ପୁରୋହିତ, ନନ୍ଦୀଘୋଷ ଟିଭି।